ପୁରୁଷଙ୍କ ସହ ମହିଳା ସମ୍ପର୍କ ରଖିବା ବେଳେ ମହିଳାମାନେ ପୁରୁଷଙ୍କୁ ଜାବୁଡ଼ିକି ଧରିଥାନ୍ତି, କାରଣ ମହିଳା ସେହି ସମୟରେ ଶାରୀରିକ ସନ୍ତୁଷ୍ଟିକୁ ଅନୁଭବ କରିଥାଏ ଓ ଏନର୍ଜିକୁ ଅନୁଭବ କରିଥାଏ। ଯଦି ଏକ ମହିଳା ଯୌନ ସମ୍ପର୍କ ରଖିବାକୁ ଉତ୍ତେଜିତ ହୁଅନ୍ତି ହେଲେ ସେ ଯୌନ ସମ୍ପର୍କ ରଖିପାରନ୍ତି ନାହିଁ, ତେବେ ସେହି ମହିଳା ନିଜର ଆଙ୍ଗୁଠିକୁ ବ୍ୟବହାର କରନ୍ତି। ପ୍ରତିଟି କଥାରେ ଯିଏ ସ୍ତ୍ରୀଙ୍କ ଉପରେ ଯେଉଁମାନେ ସନ୍ଦେହ କରନ୍ତି ସେମାନଙ୍କ ଭିତରେ ବିଶୃଙ୍ଖଳା ବଢ଼ିଯାଇଥାଏ। ଅଧିକାଂଶ ହେଉଥିବା ପ୍ରେମରେ ପ୍ରେମିକା ପ୍ରେମିକଙ୍କର ସ୍ତ୍ରୀ ହୋଇପାରନ୍ତି ନାହିଁ। ଏହା ଅନେକ ମାତ୍ରାରେ ଦେଖାଯାଇଛି। ଯଦି ଆପଣଙ୍କ ଲଗଉ ଲଗଉ ବାହାରି ଯାଉଛି, ନିଜକୁ ଦୁଃଖିତ ମନେ କରୁଛନ୍ତି, ତେବେ ଏହାକୁ ନିଶ୍ଚୟ କରନ୍ତୁ। 5ଟି ପିସ୍ତା ବାଦାମ ଓ 10ଟି କିସମିସକୁ ପାଣିରେ 1 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ତାପରେ ଏହାକୁ ପେଷ୍ଟ କରିଦିଅନ୍ତୁ। ରାତିରେ ଉଷୁମ କ୍ଷୀରରେ ମିଶାଇ ଏହାକୁ ପିଅନ୍ତୁ। 30 ଦିନରେ ଆପଣଙ୍କ ଶକ୍ତି ବୃଦ୍ଧି ହେବ।